ରଥଯାତ୍ରା ସ୍ପେଶିଆଲ ଆମ ବସ୍ରେ ଯାତ୍ରା କରନ୍ତୁ, ତା ସହିତ ଟିକେଟ୍ର ଫୁଲ୍ ଫାଇଦା ଉଠାନ୍ତୁ। କ'ଣ କେମିତି ଫାଇଦା ଉଠାଇବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ କହି ରଖେ, ରିଅଲ୍ ଲାଇଫ୍ ଅଫ୍ ଦୀପକ ମାନେ ମୋ ଚ୍ୟାନେଲ୍ ତରଫରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଗାଡ଼ି ଥିଲା ଆଜି 50 ନମ୍ବର ଏସି ଗାଡ଼ି, ସ୍ପେଶାଲରେ ଡ୍ୟୁଟି। ଗାଡ଼ି ପ୍ୟାକ୍ ପ୍ୟାସେଞ୍ଜର ଧରି ଚାଲି କୋଉଠି ନା ପୁରୀ। ଗଲାବେଳକୁ ବାଟରେ ମାଳତୀ ଉପରେ ପହଞ୍ଚିଲା ପରେ ରୁଟ୍ ଡାଇଭର୍ଟ ହେଇଛି କୋଉଠି ନା ତାଳବଣିଆ ପାଖକୁ। ତାଳବଣିଆ ଗଲାବେଳକୁ ବାଟରେ ଫୁଲ୍ ପ୍ୟାକ୍ ପ୍ୟାସେଞ୍ଜର ଥିଲେ, କିନ୍ତୁ ଗଲାବେଳକୁ ବାଟରେ କ'ଣ ନା ଚାରିଆଡ଼େ ଖାଲି ବିଲମାନଙ୍କରେ ପାଣି ପୁରା ଭରପୁର ଥିଲା। ଏତେ ମଜା ଲାଗୁଥିଲା, ଏତେ ଏନ୍ଜୟମେଣ୍ଟ କରିବାକୁ ଇଚ୍ଛା ହେଉଥିଲା। ହେଲେ କ'ଣ କରିବା, ଡ୍ୟୁଟି ଯେହେତୁ କରୁଛେ, ଏନ୍ଜୟମେଣ୍ଟ ତ କରିହେବନି, କିନ୍ତୁ ତାର ବଢ଼ିଆ ବଢ଼ିଆ କ୍ଲିକ୍ ଭ୍ୟୁ ନେଇକିରି ମୋତେ ବହୁତ ମଜା ଆସିଗଲା। ତାପରେ ଏମିତି ଫୁଲ୍ ପ୍ୟାକ୍ ପ୍ୟାସେଞ୍ଜର ଧରି ଚାଲି କୋଉଠି ନା ତାଳବଣିଆ। ତାଳବଣିଆ ଗଲାବେଳକୁ ବାଟରେ ଯେହେତୁ ସକାଳୁ ବର୍ଷା ଲାଗିକି ଥିଲା, ଟିକେ ଜାମ୍ କମ୍ ଥିଲା। ଯାଇ ପହଞ୍ଚିଲି ତାଳବଣିଆ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ପ୍ୟାସେଞ୍ଜର ସବୁ ଖାଲି କରିକିରି ଓଡ଼ିଶା ରୋଡ଼ ଟ୍ରାନ୍ସପୋର୍ଟ ତରଫରୁ ଅନ୍ନଛତ୍ରର ବ୍ୟବସ୍ଥା ଥିଲା। ସେଠାରେ ଯାଇ ଅନ୍ନ, ଡାଲମା, ଖଟା, କ୍ଷୀରି ସେବନ କଲି। ତା ସହିତ ସେଠି ଷ୍ଟାଫ୍ମାନଙ୍କ ସାଙ୍ଗରେ ଟିକେ ମଜାମସ୍ତି କରି ସାଙ୍ଗେ ସାଙ୍ଗେ ପୁଣି ବାହାରିଲୁ କୁଆଡ଼େ ନା ଭୁବନେଶ୍ୱର। ଭୁବନେଶ୍ୱର ଗଲାବେଳକୁ ପୁଣି ରୁଟ୍ ଡାଇଭର୍ଟ ହେଇଥିଲା କେଉଁ ପଟେ ନା କୋଣାର୍କ ପଟେ। କୋଣାର୍କ ପଟେ ଆସିଲା ବେଳକୁ, କୋଣାର୍କ ପଟେ ଗଲାବେଳକୁ ଯେମିତି ସିଧା ତାଳବଣିଆ ପଟେ ଯିବା କଥା ସେମିତି ଯାଉଥିଲା, କିନ୍ତୁ ଟିକେଟ୍ର ପ୍ରାଇସ୍ ଏଠି ଚେଞ୍ଜ ହେଇଥିଲା। କୋଣାର୍କ ପଟେ ଯେହେତୁ ଗାଡ଼ି ବୁଲିକି ଆସୁଥିଲା, ଟିକେଟ୍ର ପ୍ରାଇସ୍ ଥିଲା 150 ଟଙ୍କା, କିନ୍ତୁ ଗଲାବେଳକୁ ଦେବାକୁ ପଡ଼ୁଥିଲା 100 ଟଙ୍କା। ଟିକେଟ୍ର ପ୍ରାଇସ୍ 50 ଟଙ୍କା ବଢ଼ି ହେଇଥିଲା, କିନ୍ତୁ 50 ଟଙ୍କା ଆପଣଙ୍କର ବେକାର ଯାଉନଥିଲା। ଏଥିପାଇଁକା କି ବାଟରେ ଆସିଲା ବେଳକୁ ଫାଷ୍ଟ ମା ରାମଚଣ୍ଡୀଙ୍କ ଦର୍ଶନ କରିବେ, ତାପରେ କୋଣାର୍କ ମେରାଇନ୍ ଡ୍ରାଇଭ୍, ତାପରେ ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ପରେ କୋଣାର୍କ ସନ୍ ଟେମ୍ପୁଲ। ଏଇସବୁ ବାଟରେ ଯେତେବେଳେ ଆସୁଥିବେ, ଏହାର ମାନେ ଦିନବେଳେ ଯେଉଁମାନେ ଟ୍ରାଭେଲ୍ କରୁଥିବେ, ଏହାର ବହୁତ ମଜାଦାର କ୍ଲିକ୍, ମଜାଦାର ଭ୍ୟୁ ସହିତ ଯେତେବେଳେ ଆସିବେ, ବହୁତ ସାରା ଏନ୍ଜୟମେଣ୍ଟ କରିକି ଆସିବେ। ସେ 50 ଟଙ୍କା ଆପଣଙ୍କୁ ଅଧିକା ଦେଲେ ବି ଜମା ବି ବାଧିବ ନାହିଁ। ଠିକ୍ ସେଇଆ ମଧ୍ୟ ହେଲା। ଏନ୍ଜୟମେଣ୍ଟ ବାଟ ସାରା କଲି, ତା ସହିତ ଗାଡ଼ିରେ ହାଲକା ଫୁଲକା ପ୍ୟାସେଞ୍ଜର ଧରିକି ରିଟର୍ନ କରୁଥିଲି। ବାଟରେ ଆସିଲା ବେଳକୁ ଛୋଟ ଛୋଟ ରଥ ସବୁ କୁନି କୁନି ପିଲାମାନେ ରଥ ଟାଣୁଥିଲେ। ଦେଖିକିରି ଗାଁ କଥା କିଛି ମନେ ପଡ଼ିଗଲା। ଗାଁରେ ଯେତେବେଳେ ଛୋଟବେଳେ ଏମିତି ରଥ ବନେଇକିରି ଘର ଘର ବୁଲୁଥିଲୁ, କଲେକ୍ସନ ବଗେରା କରିକି ରାତିରେ ମଧ୍ୟ ଭୋଜି ଭାତ କରୁଥିଲୁ, ଏଇସବୁ ଜିନିଷ ମନେ ପଡ଼ିଗଲା। ହେଲେ କ'ଣ କରିବା, ଡ୍ୟୁଟି ଯେହେତୁ କରୁଛେ, ପବ୍ଲିକ୍ ସର୍ଭିସ ଯେହେତୁ ଅଛି, ପବ୍ଲିକ୍ ଆସିକିରି ରଥଯାତ୍ରା ଦର୍ଶନ କରିବେ, ସେମାନେ ଏନ୍ଜୟମେଣ୍ଟ କରିବେ, କିନ୍ତୁ ଆମେ ତ ସର୍ଭିସରେ ଯେହେତୁ ଅଛେ, ଆମେ ସର୍ଭିସ ଦେବାକୁ ବାଧ୍ୟ ହେଉ। ସେଇ କାମ ହିଁ ଆମର ଥିଲା। ଯାହା ବି ହଉ, ବାଟରେ କୁନି କୁନି ରଥ ଦେଖିକିରି ଘର କଥା ବହୁତ ମନେ ପଡ଼ୁଥିଲା, ଗାଁ କଥା ବହୁତ ମନେ ପଡ଼ୁଥିଲା। ହେଲେ ସବୁ ଜିନିଷକୁ ସାଇଡ଼ରେ ରଖିକିରି ଆମେ ଥିଲୁ ପବ୍ଲିକମାନଙ୍କ ସର୍ଭିସରେ। ଯାଇ ପହଞ୍ଚିଲି ପୁଣି ଗାଡ଼ି ଧରିକି କୋଣାର୍କ କୋଣାର୍କ ପଟେ ବୁଲିକିରି ଯାଇ ପହଞ୍ଚିଲି ଭୁବନେଶ୍ୱର। ଭୁବନେଶ୍ୱର ପୁଣି ଫୁଲ୍ ପ୍ୟାକ୍ ପ୍ୟାସେଞ୍ଜର ଧରି ଚାଲିଲି ପୁରୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ କରିବା ଜମା ବି ଭୁଲିବେନି। ତା ସହିତ ଛୋଟବେଳେ କେଉଁମାନେ ରଥ ଟାଣୁଛନ୍ତି, ଗାଁରେ ରଥ କରି ଟାଣିଛନ୍ତି ଆଉ ବହୁତ ସାରା ମଜାମସ୍ତି କରିଛନ୍ତି, ନିହାତି କମେଣ୍ଟରେ ଜଣେଇବେ।